ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ରୋହି ମାଛର ଦହି ବେସର। ଆମେ ଏଇଟା କଞ୍ଚା ମାଛରେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ, ଭୃଷଙ୍ଗ ପତ୍ର ନେଇଛି, କିଛି ଦହି ନେଇଛି ଆଉ ଆମର ସୋରିଷ ବଟା ପାଇଁ ଦୁଇଟି ଶୁଖିଲା ଲଙ୍କା ନେଇଛି ଆଉ ସୋରିଷ 3 ଚାମଚ ନେଇଛି। ଏଠି ଟିକେ ଆମେ ସୋରିଷଟା ଅଧିକା ଦେବା, କାହିଁକିନା ସୋରିଷଟା ବାଟିକି ଆମେ ଛାଣିବାର ଅଛି। ଆଉ ଏଇଟା ହେଉଛି ଜିରା, ମୁଁ ଗୋଟେ ସ୍ପୁନ୍ ନେଇଛି। ବର୍ତ୍ତମାନ ଆମେ ସୋରିଷ, ରସୁଣ, ଜିରା, ଶୁଖିଲା ଲଙ୍କା ବାଟି ଛାଣି ନେଇଛେ। ସେଥିରେ ଆମେ ଟିକେ 1 ପିଞ୍ଚ ଲୁଣ ପକାଇଦେବା, କାହିଁକିନା ଲୁଣଟା ପକାଇଦେଲେ ସୋରିଷର ରାଗ ଅଂଶଟା କମିଯାଏ। ଟିକେ ହଳଦୀ ଦେଇ ଆମେ ତାକୁ ଗୋଳେଇ ରଖିଦେବା। ଦେଖନ୍ତୁ, ଏଠି ଦହିଟାକୁ ଆମେ ଭଲକି ଫେଣ୍ଟି ନେବା। ଦହିଟା ଠିକ୍ସେ ନ ଫେଣ୍ଟିଲେ ଫାଟିଯିବାର ଚାନ୍ସ ଅଛି। ବେଶୀ ଖଟା ଦହି ନେବାନି। ଦହିଟା ବର୍ତ୍ତମାନ ଆମର ହେଇଗଲା, ଦେଖନ୍ତୁ ସ୍ମୁଥ୍ ହେଇଗଲାଣି। ଏବେ ଆମେ ଗୋଟେ ପାତ୍ରରେ ଆମେ ସୋରିଷ ବଟାଟା ନେବା। ଦହି ଦେଇଦେବା। ଦହି ଆପଣ ଯେତିକି ଖଟା ଖାଆନ୍ତି ସେଇ ହିସାବରେ ଦେବେ। ଭୃଷଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଆମେ ଯାହା ସବୁ ରଖିଥିଲେ ତାକୁ ପକାଇଦେବା ଆଉ ଲେମ୍ବୁ ଫାଳେ ଚିପୁଡ଼ି ପକାଇଦେବା। ଏଇଠି ଆମେ ଗୋଟିଏ ସ୍ପୁନ୍ ତେଲ ଦେବା, ସୋରିଷ ତେଲ। ଆମେ ଏଇଟା ମାଛ ଫ୍ରାଏ କରିବାନି, ଏତିକି ତେଲରେ ଆମର ହେଇଯିବ। ଲୁଣ ଆଡ଼୍ କରିଦେଲି। ବର୍ତ୍ତମାନ ମୁଁ ମାଛରେ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି ମ୍ୟାରିନେଟ୍ କରି। ଏବେ ଆମେ ଏଇ ଯେଉଁ ପ୍ରସ୍ତୁତ ହେଇଛି ଘୋଳଟି, ଆ ଦେହରେ ଆମେ ମାଛ ଗୁଡ଼ିକ ଭିଜେଇ କିଛି ସମୟ ରଖିଦେବା, 15ରୁ 20 ମିନିଟ୍ ରଖିନେବା, କାରଣ ମାଛ ଗୁଡ଼ାକ ତାକୁ ରିସିଭ୍ କରିନେବ। ଏଇ ଯେଉଁ ମସଲା ବଟାକୁ ରିସିଭ୍ କରିବ ଆମର। ଦେଖନ୍ତୁ, ରଖିନେଇଛେ। ବର୍ତ୍ତମାନ ଆମର ଅଧ ଘଣ୍ଟା ପାଖାପାଖି ହେଇଗଲାଣି। ମୁଁ ଏବେ ମାଛ ଗୁଡ଼ାକୁ କଡ଼େଇରେ ଦେଇଦେବି। ମୁଁ ବର୍ତ୍ତମାନ କଡ଼େଇ ବସେଇ ନେଇଛି ସେପଟେ। ଦେଖନ୍ତୁ, ମାଛ ଗୁଡ଼ା ଏମିତି ହେଇଗଲାଣି। ମୁଁ କରେଇରେ ମାଛ ଭାଜିଥିଲି, ସେ ତେଲ ଗୁଡ଼ା କାଢ଼ି ନେଇଛି, ମୁଁ ସେଇ କରେଇରେ ଦେଇଦେଉଛି। ଆମର କିଛି ଛୁଙ୍କ ଫୁଙ୍କ ଦରକାର ନାହିଁ ଏଠି, ଆମେ ଡାଇରେକ୍ଟ କରେଇରେ ଏମିତି ବସେଇ ନେବା। ଟିକେ ପାଣି ଅଧିକା ଦେବାକୁ ପଡ଼ିବ, କାହିଁକିନା ମାଛ ଗୁଡ଼ା କୁକ୍ ହେବାର ଅଛି। ଦେଖନ୍ତୁ, ଏବେ ଆମେ ତାକୁ ସେ ଟିକେ ଫୁଟି ଆସିଲାଣି, ଘୋଡ଼େଇ ନେବା। ଘୋଡ଼େଇ ଦେଇ ଆମେ ଗ୍ୟାସ୍ଟା ସିମ୍ କରିନେବା ଫୁଟିଗଲେ। ମୁଁ ତାକୁ ଓଲଟ ପାଲଟ କରି ନେଇଛି। ଦେଖନ୍ତୁ, ଆମର ହେଇଗଲାଣି। ଏବେ ଆମେ ଧନିଆ ପତ୍ର ଦେଇ ସର୍ଭ କରିନେବା ମାଛ ବେସର। ଘରେ ବନାନ୍ତୁ, ଏଇଟା କମ୍ ଅଏଲ୍ରେ ହେଇପାରିବ, ବହୁତ ସ୍ୱାଦିଷ୍ଟ ବି। ଖାଆନ୍ତୁ ଓ ଖୁଆନ୍ତୁ। ରହିଲି, ଜୟ ଜଗନ୍ନାଥ।